ଯୋଡ଼ିଏ ପ୍ରଶ୍ନ। ପ୍ରଥମ ହେଉଛି ଯେ ବିଜେଡ଼ିକୁ ସିବିଆଇ କାହିଁକି ଡର ଲାଗୁଛି, ତାର ଉତ୍ତର ପ୍ରଥମେ ବିଜେଡ଼ି ନେତାମାନେ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ବିଜେପିର ମୋର୍ଚ୍ଚା ନୁହେଁ ସିବିଆଇ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ଯେଉଁ ଇନଭେଷ୍ଟିଗେସନ୍ କରୁଛି ସେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଇନଭେଷ୍ଟିଗେସନ୍ କରୁଛି। ସିବିଆଇ କେଉଁ ରାସ୍ତାରେ ଇନଭେଷ୍ଟିଗେସନ୍ କରିବ, ସିବିଆଇ କେଉଁ ରାସ୍ତାରେ ଏ ତଦନ୍ତର ଧାରାକୁ ଚଲେଇବ, ସେ ପୁରାପୁରି ଭାବରେ ସିବିଆଇ ଉପରେ ନିର୍ଭର କରୁଛି। ସେ ସମ୍ପର୍କରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। ଏବଂ ଏକଥା ବି ସ୍ପଷ୍ଟ, ଯେତେବେଳେ ବଡ଼ କୌଣସି ଉଚ୍ଚପଦସ୍ଥ ଲୋକଙ୍କ ଘରେ ପହଞ୍ଚୁଛି ସିବିଆଇ, କିମ୍ବା କୌଣସି ଉଚ୍ଚପଦସ୍ଥ ଲୋକଙ୍କୁ ସିବିଆଇ ଯେତେବେଳେ ପଚରାଉଚରା କରୁଛି, ତାଙ୍କ କାଗଜପତ୍ର ଜବତ କରୁଛି, ସେତେବେଳେ ଇଏ କଥା ବାହାରକୁ ଆସୁଛି। କିନ୍ତୁ କ୍ରମାଗତ ଭାବରେ ତାଙ୍କର ଯେଉଁ ଆନେକ୍ସ ଅଫିସ୍ ଅଛି, ଯେଉଁଟା କେବଳ ଚିଟ୍ଫଣ୍ଡର ଇନଭେଷ୍ଟିଗେସନ୍ ପାଇଁ ଯେଉଁ ଅଫିସ୍ଟିକୁ ସେ କରିଛନ୍ତି, ସେଠି ତ କ୍ରମାଗତ ଭାବରେ ବିଭିନ୍ନ ସମୟରେ ଡକ୍ୟୁମେଣ୍ଟେସନ୍ଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କୁ ସେଠି ଡାକି ପଚରାଉଚରା ଏସବୁ କଥା ଚାଲିଥିଲା। ମୋ କହିବା କଥା ହେଲା ସିଏ ତାଙ୍କର ସିବିଆଇ ତା ତଦନ୍ତ ତା ରାସ୍ତାରେ କରୁ, ଏବଂ ତଦନ୍ତକୁ ଠିକ୍ ଭାବରେ ଯିବା ପାଇଁ, ଠିକ୍ ରାସ୍ତାରେ ଯିବା ପାଇଁ ଯେଉଁ ଆବଶ୍ୟକ ସହଯୋଗ, ତାକୁ ଏଠୁ ରାଜ୍ୟ ସରକାର କେମିତି କରିବେ ସେ କଥା ବାବଦରେ ଚିନ୍ତା କରନ୍ତୁ। କାହିଁକି ରାଜ୍ୟର ବହୁଗୁଡ଼ିଏ ରାଜ୍ୟର ଗରିବ ଲୋକଙ୍କର ଅର୍ଥ ଏଥିରେ ବରବାଦ ହୋଇଛି, ଲୋକ ଅନେକ ଗୁଡ଼ିଏ ଲୋକ ଗରିବ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କର ଭୂମିକା ହେଉଛି ଯେ ରାଜ୍ୟ ସରକାର ସେଥିରେ ସହଯୋଗ କରିବେ। ତେଣୁକରି ବିଜୁ ଜନତା ଦଳ ଯିଏ ହେଉଛି ଶାସକ ଦଳ, ସେ ଦଳର ନେତାମାନେ ଇଏ ବାବଦରେ ସିବିଆଇକୁ ସହଯୋଗ କରିବା କଥା, ସିବିଆଇ କେଉଁଭଳି ଭାବରେ ତଦନ୍ତ କରୁଛି ତାକୁ ସହଯୋଗ କରିବା କଥା। କାହିଁକି ରାଜ୍ୟର ଲୋକଙ୍କର କ୍ଷତି ହୋଇଛି, ସେଥିରେ ସହଯୋଗ ନ କରିକି ରାଜ୍ୟରେ ଯେତେବେଳେ ସିବିଆଇ କାହାକୁ ଧରୁଛି, କାହାଠୁ କାଗଜ ଜବତ କରୁଛି, କାହାଠୁ କାହାକୁ ପଚରାଉଚରା କରୁଛି, ସେଥିରେ ବିଜେଡ଼ି ଦଳର ନେତାମାନଙ୍କୁ କାହିଁକି ଏତେ ଭୟ ଲାଗୁଛି, ସେ ପ୍ରଶ୍ନର ଉତ୍ତର ପ୍ରଥମେ ବିଜୁ ଜନତା ଦଳର ସଦସ୍ୟମାନେ ତାଙ୍କର ନେତାମାନେ ଦେବା ଆବଶ୍ୟକତା ଅଛି।